ନିଶ୍ଚିତ ଭାବରେ ଧନ୍ୟବାଦ ଆମର ମାନନୀୟ ଏବଂ ଆମର ଡେପୁଟି ମେୟର କର୍ପୋରେଟର ଦୁଇ ଜଣ ଯାକ କର୍ପୋରେଟର ଆମର ଏକ ନମ୍ବର ଏବଂ ଦୁଇ ନମ୍ବର କର୍ପୋରେଟର ତା ସହିତ ଆପଣମାନେ ଦେଖୁଥିବେ ଲାଇଟ୍ର ବି ବ୍ୟବସ୍ଥା ହେଇଛି ଆଇ ଲଭ୍ ପ୍ରଶାନ୍ତ ପ୍ଲେୟାର ୱାର୍ଡ ନମ୍ବର ଟୁ ୱାନ୍ ଆଣ୍ଡ ଟୁ ଦୁଇଟାକ ସେଇ ଲେଖା ବି କେତେ ସୁନ୍ଦର ଦେଖାଯାଉଛି ସମସ୍ତ ମାନେ ଆମର ଗୁରୁଜନ ମାନେ ଏବଂ ଯୁବ ବନ୍ଧୁମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଆଜି ପ୍ରଥମ ପଥର ପାଇଁ ଯେହେତୁ ଏଠି ହେଇଛି ସମସ୍ତଙ୍କ ଲୋକଙ୍କ ଭିତରେ ଉତ୍ସାହ ଦେଖାଯାଇଛି ବହୁତ ସୁନ୍ଦର ଦେଖାଯାଉଛି ସମସ୍ତେ ମଧ୍ୟ ଉତ୍ସାହିତ ହେଇକି ଅଛନ୍ତି ଏଇ ଯୋଉ ଲାଇଟ୍ର ବ୍ୟବସ୍ଥା ହେଇଛି ସେଥିପାଇଁ ସମସ୍ତଙ୍କୁ ଏଠି ରହିଥିବାରୁ ସମସ୍ତେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଆଜିର ଯୋଉ ଲାଇଟ୍ ବ୍ୟବସ୍ଥା ହେଇଛି ମୁଁ ତ ଏବେ କହୁଥିଲି 67 ଯାକ ୱାର୍ଡରେ ବି ମଧ୍ୟ ଏହି ପ୍ରକାର ବ୍ୟବସ୍ଥା ଆଗାମୀ ଦିନରେ ହବ ସମସ୍ତ ବିଏମ୍ସି ତରଫରୁ ବର୍ତ୍ତମାନ ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି ଭାବରେ ଦେଖୁଥିବେ ଆପଣ ଉତ୍କଳ ହସ୍ପିଟାଲ ରୋଡ୍ ଆଗରେ ଯେମିତି ଲାଇଟ୍ ଲାଗିଛି ଆପଣ ଦେଖୁଥିବେ ସେଇଭଳିଆ ଆପଣଙ୍କର ବିଭିନ୍ନ ଜାଗାରେ ମଧ୍ୟ ଲକ୍ଷ୍ମୀ ସାଗରରେ ବି ଅଛି ଫ୍ଲାଏଓଭର ଉପରେ ଅଛି କିନ୍ତୁ ମେନ୍ ରୋଡ୍ରେ ହୋଇଥିଲା ସବୁ ବ୍ୟବସ୍ଥା ଆଜି କିନ୍ତୁ ଭୁବନେଶ୍ୱରର ୱାର୍ଡ ନମ୍ବର 1 ଏବଂ 2ରୁ ଏସବୁ ଆରମ୍ଭ ହେଇଛି ୱାର୍ଡ ଭିତରେ ଏ ସୌନ୍ଦର୍ଯ୍ୟକରଣ ୱାର୍ଡ ଭିତରେ ହେଇଥିବାରୁ ସେଥିପାଇଁ ନିଶ୍ଚିତ ଭାବରେ ଆମେ ମେୟର ରାଉତ ଏବଂ ଆମର ମନୋନିଶା ମେୟର ମ୍ୟାଡମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଯୋଉ ଶୁଭାରମ୍ଭ କରିଛନ୍ତି ୱାର୍ଡ ନମ୍ବର 1ରୁ ନିଶ୍ଚିତ ଭାବରେ ଅନ୍ୟାନ୍ୟ ୱାର୍ଡକୁ ଏସବୁ କାର୍ଯ୍ୟକ୍ରମ ମଧ୍ୟ ଯିବ ଆଗକୁ ସୁନ୍ଦର ସହର ସମସ୍ତଙ୍କୁ ପସନ୍ଦ ହେଇଥାଏ କିନ୍ତୁ ନିଜ ହାତରୁ ଖର୍ଚ୍ଚ କରି ଆଲୋକୀକରଣ କରିବା କମ୍ ଦେଖିବାକୁ ମିଳେ ଆଜି ବିଏମ୍ସି ତ ରାସ୍ତାଘାଟ ଲାଇଟ୍ ବ୍ୟବସ୍ଥା କରୁଛି ଆଲୋକୀକରଣ କରୁଛି କିନ୍ତୁ ମୁଁ ଧନ୍ୟବାଦ ଦେବି କର୍ପୋରେଟର ୱାନ୍ ଯିଏକି ଆମର ପପୁ ବାବୁ ଅଛନ୍ତି ସିଏ ନିଜସ୍ୱ ପାଣ୍ଠିରୁ ଇଏ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଆମେ ସମସ୍ତେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ କ୍ରିଏଟ୍ କରିବ ଅଲଗା ଯୋଉ 67 ୱାର୍ଡ ରହିଛି ସମସ୍ତେ ଏଥିରେ ଅନୁପ୍ରାଣିତ ହେବେ କାରଣ ଏଇଟା ବହୁତ ସୁନ୍ଦର ଦେଖାହଉଛି ମୁଁ ଏବେ ଲୋକଙ୍କ ସହିତ କଥା ହଉଥିଲି କେବଳ ପ୍ରଶାନ୍ତି ବିହାର ନୁହେଁ 1 ନମ୍ବର 2 ନମ୍ବର ୱାର୍ଡର ସମସ୍ତେ ଆଜି ବହୁତ ଖୁସି କାରଣ ଆପଣ କିଟ୍ ଛକ ପାଖରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଭାବରେ ତିରଙ୍ଗା ଲାଇଟ୍ରେ ସଜା ହେଇଛି ଏବଂ ଏଇଠି ଲେଖା ହେଇଛି ଆଇ ଲଭ୍ ୱାର୍ଡ ନମ୍ବର 1 ଆଣ୍ଡ 2 ଆଉ ସେଇଟା କେତେ ବଡ଼ ଇମ୍ପାକ୍ଟ ହୁଏ ସବୁବେଳେ ଆମେ ଯୋଉଟା କହୁଛୁ ଯେ ବିଲଙ୍ଗିଂନେସ୍ ଯେ ଏଇଟା ମୋ ୱାର୍ଡ ଏଇଟା ମୋ ସହର ଏଇଟା ମୋ ରାଜ୍ୟ ଏଇ ଯୋଉ ବିଲଙ୍ଗିଂନେସ୍ ଆସିଲେ ଲୋକ ତାର ଯତ୍ନ ନବ ଆଉ ୱାର୍ଡ ନମ୍ବର 1 ଆଣ୍ଡ 2 ର ସମସ୍ତ ଗୁରୁଜନ ଭଉଣୀ ମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଆଉ ଧନ୍ୟବାଦ ମଧ୍ୟ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟଙ୍କୁ ଏବଂ ଟିମ୍ ବିଏମ୍ସିକୁ ଯିଏକି ସବୁବେଳେ ସହଯୋଗର ହାତ ବଢେଇ ଆସିଛନ୍ତି ତେଣୁ ସମସ୍ତେ ମିଶ୍ରିତ ମାନେ ମିଳିତ ଭାବରେ ଏଇଭଳି ପ୍ରଚେଷ୍ଟା କଲେ ଇଏ ସୁନ୍ଦର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନର ସହର ରହିଛି ଯେ ଭୁବନେଶ୍ୱର ୱାର୍ଲଡରେ ଗୋଟେ ନମ୍ବର ୱାନ୍ ସହର ହବ ସେଟା ନିଶ୍ଚୟ ହେଇପାରିବ ପଚସ୍ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ପ୍ରଶାନ୍ତର 1 ନମ୍ବର 2 ନମ୍ବର ୱାର୍ଡରେ ଏ ଯୋଉ ତିରଙ୍ଗା ଲାଇଟ୍ ଏବଂ ଆଜି ଆଇ ଲଭ୍ 1 ନମ୍ବର 1 ଏବଂ ସ୍ୱଚ୍ଛ ଭୁବନେଶ୍ୱର ସ୍ୱଚ୍ଛ ୱାର୍ଡର ଯୋଉ ଲାଇଟ୍ ଇନର୍ସନ୍ କଲେ ଆମର ମାନ୍ୟବର ମେୟର ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ ଡେପୁଟି ମେୟର ମ୍ୟାଡମ୍ ଆସିଥିଲେ ଆଜି ଇନର୍ସନ୍ ହେଲା ଆମ କଲେଜର ସମସ୍ତ ଗୁରୁଜନ ମାନେ ମା ମାନେ ଭାଇ ମାନେ ସମସ୍ତ ସହଯୋଗ ଆଶୀର୍ବାଦରୁ ଆଜି ଆମ ଏ ୱାର୍ଡରେ ବହୁତ ସୁନ୍ଦର ଭାବରେ ଆଲୋକୀକରଣ କଲା କରାଗଲା ଏହାର ଶ୍ରେୟ ମାନ୍ୟବର ମେୟରଙ୍କର ଆଉ ବିଧାୟକଙ୍କର ତେଣୁ ୟାଙ୍କର ସହଯୋଗ ନଥାନ୍ତା ଆଜି ହେଇପାରନ୍ତା ତେଣୁ ସବୁବେଳେ ଆମେ ଚେଷ୍ଟା କରୁଛୁ ଟିମ୍ ବିଏମ୍ସି ଭୁବନେଶ୍ୱରକୁ ସ୍ମାର୍ଟ କରିବା ପାଇଁ ସୁନ୍ଦର କରିବା ପାଇଁ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର 67 ୱାର୍ଡରୁ 1 ନମ୍ବର ୱାର୍ଡ 2 ନମ୍ବର ୱାର୍ଡରେ ଏ ଲାଇଟ୍ କାର୍ଯ୍ୟକ୍ରମ ହେଇଛି ତେଣୁ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।